ଲମ୍ବା ସମୟ ଧରି ସେମାନେ କରୋନାର କଷ୍ଟଦାୟକ ସମୟରେ ସେମାନେ ଲୋକଙ୍କୁ ସେବା କରିଛନ୍ତି ଏବଂ ପ୍ରତି ଆହ୍ୱାନଟି ସ୍ୱୀକାର କରିଛନ୍ତି। ସେମାନେ ଲୋକଙ୍କର ଯେଉଁ ଉଜ୍ଜଳା ଗ୍ୟାସ୍ ଦେବା ଭଳି ଗୋଟେ ପୁଣ୍ୟ କାମ ଯେଉଁଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିର ସ୍ୱପ୍ନର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ 10 କୋଟି ଲୋକଙ୍କୁ ଦିଆସାରିଲାଣି, ଆଉ 1 କୋଟି ଲୋକଙ୍କୁ ଦିଆଯିବ, 11 କୋଟି ଲୋକଙ୍କୁ ଦିଆଯିବ। ସେ କାର୍ଯ୍ୟରେ ନିଜ ନିଷ୍ଠାର ସହିତ ନିଜର ସମର୍ପଣ ଭାବନାରେ ଆଉ ନିଜ ଜୀବନକୁ ବାଜି ଲଗେଇକି ସେମାନେ କାମ କରିଛନ୍ତି। ଏ ବିଷୟ କେନ୍ଦ୍ର ସରକାରଙ୍କ ପାଖରେ ମୁଁ ଅବଗତ କରିବି ଏବଂ ଆଲୋଚନା କରିବି ଏବଂ ସୌଜନ୍ୟ ସହିତ ତାଙ୍କର ଯାହା ଯାହା ସମସ୍ୟାର ସମାଧାନ ଯେଉଁ 7 ଦେବା ଦାବି ଅଛି ସେ ଦାବି ପୁରା କରିବା ପାଇଁ ଚେଷ୍ଟା ମୁଁ କରିବି ଏବଂ ସେମାନଙ୍କର ନିର୍ବାଚନୀ ଇସ୍ତାହାରରେ ମୁଁ ତାଙ୍କୁ କହିସାରିଛି, କମିଟମେଣ୍ଟ କରିଛି, ନିର୍ବାଚନୀ ଇସ୍ତାହାରରେ ସେମାନେ ଯଦି ଆମର ଓଡ଼ିଶାରେ ସରକାର ଗଠନ ହୁଏ, ସରକାର ଆସିବା ପରେ 3 ମାସ ଭିତରେ ସେମାନଙ୍କୁ କେମିତି ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା ଅନ୍ୟାନ୍ୟ କରାଯିବ ତା ପାଇଁ କାର୍ଯ୍ୟକ୍ରମ ରାଜ୍ୟ ସରକାର ଗ୍ରହଣ କରିବେ, ଆବଶ୍ୟକ ପଦକ୍ଷେପ 3 ମାସ ଭିତରେ ନେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।